ଭାରତ ହେବ ସ୍ମାର୍ଟଫୋନ୍ ଉତ୍ପାଦନ ହବ୍। ରପ୍ତାନୀ କରିବ $100 ବିଲିୟନ୍ ମୂଲ୍ୟର ମୋବାଇଲ ଫୋନ। ଚୀନକୁ ପଛରେ ପକାଇ ଭାରତ ହେବ ସ୍ମାର୍ଟଫୋନ୍ ଉତ୍ପାଦନ ହବ୍। ଭାରତରୁ ପ୍ରାୟ $100 ବିଲିୟନ୍ ମୂଲ୍ୟର ମୋବାଇଲ ଫୋନ୍ ରପ୍ତାନୀ କରିବାକୁ ଏମ୍ପାୱାର୍ଡ କମିଟିର କ୍ଲିୟରାନ୍ସ। ସ୍ୱଦେଶୀ କମ୍ପାନୀ ଓ ଜିନିଷକୁ ପ୍ରୋତ୍ସାହନ ଦେବ ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଟିଭ୍ ସ୍କିମ୍। ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଟିଭ୍ ସ୍କିମ୍ରେ କମ୍ପାନୀକୁ ମିଳିବ ସହାୟତା। 15,000 କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଫୋନ୍ ଉପରେ 4-6% ମିଳିବ ଇନ୍ସେଟିଭ୍। ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଟିଭ୍ ସ୍କିମ୍ ବିଦେଶୀ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ। ଆଇଫୋନ୍ କଣ୍ଟ୍ରାକ୍ଟ ନିର୍ମାତା ଫକ୍ସକନ୍, ପେଗାଟ୍ରନ୍ ଓ ୱିଷ୍ଟ୍ରନ୍, ସାମସଙ୍ଗ୍, କାର୍ବନ୍, ଲାଭା ଏବଂ ଡିକ୍ସକନ୍କୁ ସ୍ମାର୍ଟଫୋନ୍ ଉତ୍ପାଦନ ପାଇଁ ମିଳିବ ପ୍ରୋତ୍ସାହନ। ଘରୋଇ ମୋବାଇଲ୍ ଫୋନ୍ ନିର୍ମାତାମାନଙ୍କୁ ସେମାନଙ୍କର ୟୁନିଟ୍ ଏବଂ ଭାରତରେ ଉପସ୍ଥିତ ବିସ୍ତାର କରିବାକୁ ଉତ୍ସାହିତ କରିବ। ଭାରତରେ ଶସ୍ତା ହେବ ସ୍ମାର୍ଟଫୋନ୍। 2019 ତଥ୍ୟ ଅନୁଯାୟୀ ଭାରତରେ ପ୍ରାୟ 50 କୋଟି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବେଳେ 2022 ସୁଦ୍ଧା ଏହା 82 କୋଟିରେ ପହଞ୍ଚିବ। ତେବେ 66% ସେଥିରୁ ଚାଇନିଜ୍ ମୋବାଇଲ୍ ହୋଇଥିବାରୁ ଚାଇନିଜ୍ କମ୍ପାନୀମାନେ ଲାଭ ଉଠାଇଥାନ୍ତି। ଏବେ ଚୀନକୁ ସବୁ କ୍ଷେତ୍ରରେ ପ୍ରତିହତ କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। ଭାରତକୁ ସ୍ମାର୍ଟଫୋନ୍ ଉତ୍ପାଦନ ହବ୍ କରିବାକୁ ଲକ୍ଷ୍ୟ ରଖି ବା PLI ଯୋଜନା ବା ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଟିଭ୍ ସ୍କିମ୍କୁ ଏପ୍ରିଲରେ ଅଣାଯାଇଥିଲା। ଏବେ ଏହାକୁ ଏମ୍ପାୱାର୍ କମିଟି ପକ୍ଷରୁ ମଞ୍ଜୁରୀ ମଧ୍ୟ ମିଳିଯାଇଛି। ପ୍ରାୟ $100 ବିଲିୟନ୍ $7.3 ଲକ୍ଷ କୋଟି ମୂଲ୍ୟର ମୋବାଇଲ୍ ଫୋନ୍ ରପ୍ତାନୀ କରିବାକୁ ଆନୁମାନିକ ସମସ୍ତ ଆବେଦନକୁ ଏମ୍ପାୱାର୍ କମିଟି କ୍ଲିୟରାନ୍ସ ଦେଇଛି। ତେବେ PLI ମୋବାଇଲ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକୁ 4-6% ପ୍ରୋତ୍ସାହନ ରାଶି ଦେବ। ଟ୍ରାନ୍ଜିଷ୍ଟର, ଡାଏଓଡ୍, ଥାଇରୋଷ୍ଟର, ରେଜିଷ୍ଟର, କ୍ୟାପାସିଟର ଏବଂ ନ୍ୟାନୋ ଇଲେକ୍ଟ୍ରୋନିକ୍ ଉତ୍ପାଦନ ଯେପରିକି ମାଇକ୍ରୋ ଇଲେକ୍ଟ୍ରୋ ମେକାନିକାଲ୍ସ ସିଷ୍ଟମ୍ ପାଇଁ ମିଳିବ ସହାୟତା। ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍ ସ୍କିମ୍ ଅନୁଯାୟୀ ଯେଉଁ କମ୍ପାନୀଗୁଡ଼ିକ ମୋବାଇଲ୍ ଫୋନ୍ ତିଆରି କରନ୍ତି ଯାହା 15,000 କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ ବିକ୍ରି ହୁଏ, ସେମାନେ ଭାରତରେ ନିର୍ମିତ ଏହିପରି ସମସ୍ତ ମୋବାଇଲ୍ ଫୋନ୍ର ବର୍ଦ୍ଧିତ ବିକ୍ରୟ ଉପରେ 6% ପର୍ଯ୍ୟନ୍ତ ପ୍ରୋତ୍ସାହନ ପାଇବେ। ସମାନ ବର୍ଗରେ ଯେଉଁ କମ୍ପାନୀଗୁଡ଼ିକ ଭାରତୀୟ ନାଗରିକଙ୍କ ମାଲିକାନା ଅଟନ୍ତି ଏବଂ ଏହିପରି ମୋବାଇଲ୍ ଫୋନ୍ ତିଆରି କରନ୍ତି, ଏହି ପ୍ରୋତ୍ସାହନ ଆସନ୍ତା 4 ବର୍ଷ ପାଇଁ 200 କୋଟି ଟଙ୍କା ରଖାଯାଇଛି। ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍ ସ୍କିମ୍ ଦ୍ୱାରା ଗୋଟିଏ ପଟେ ସ୍ମାର୍ଟଫୋନ୍ ଉତ୍ପାଦନ କ୍ଷେତ୍ରରେ ବଡ଼ ବିଦେଶୀ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ ଏବଂ ଘରୋଇ ମୋବାଇଲ୍ ଫୋନ୍ ନିର୍ମାତାମାନଙ୍କୁ ସେମାନଙ୍କର ୟୁନିଟ୍ ଏବଂ ଭାରତରେ ଉପସ୍ଥିତ ବିସ୍ତାର କରିବାକୁ ଉତ୍ସାହିତ କରିବ। ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍ ସ୍କିମ୍ 5 ବର୍ଷ ପାଇଁ ଯୋଜନା ହୋଇଥିବା ବେଳେ ସ୍କିମ୍ ଘୋଷଣା ହେବାର କିଛି ସମୟ ମଧ୍ୟରେ ଆପେଲ୍ର ଚୁକ୍ତିଭିତ୍ତିକ ଉତ୍ପାଦକମାନେ ଏହାର ସର୍ବଶେଷ ହ୍ୟାଣ୍ଡସେଟ୍ ମଡେଲ୍ iPhone 11 ଏବଂ iPhone SE ଉତ୍ପାଦନ ଆରମ୍ଭ କରିସାରିଛନ୍ତି। ଅପରପକ୍ଷରେ ଭାରତରୁ ପ୍ରାୟ $2.5 ବିଲିୟନ୍ ମୂଲ୍ୟର ଫୋନ୍ ରପ୍ତାନୀ କରୁଥିବା ସାମସଙ୍ଗ୍ ଏହାର ଉତ୍ପାଦନକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହୋଇଛି। କିନ୍ତୁ ଭାରତରୁ ସାମସଙ୍ଗ୍ $2.5 ବିଲିୟନ୍ ରପ୍ତାନୀ ମଧ୍ୟରୁ 97% ମୋବାଇଲ୍ 15,000ରୁ କମ୍ ମୂଲ୍ୟରେ ଥିଲା। ତେବେ ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ସେଣ୍ଟିଭ୍ ସ୍କିମ୍ ହେତୁ ବଡ଼ ବଡ଼ ବିଦେଶୀ କମ୍ପାନୀମାନେ ଇନ୍ସେଣ୍ଟିଭ୍ ଆଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବେ ଏବଂ ଅଧିକ ମୂଲ୍ୟର ମୋବାଇଲ୍ ତିଆରି କରିବେ ଏବଂ ଏହା ଭାରତୀୟ ମୋବାଇଲ୍ ଉତ୍ପାଦନକାରୀ କମ୍ପାନୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ। 15,000ରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରେ ଭାରତୀୟ କମ୍ପାନୀମାନେ ଆଧିପତ୍ୟ ବିସ୍ତାର କରିପାରିବେ। ସ୍ୱଦେଶୀ କମ୍ପାନୀ ଓ ଜିନିଷକୁ ପ୍ରୋତ୍ସାହନ ଦେବା ସହ ଭୋକାଲ୍ ଫର୍ ଲୋକାଲ୍ ଦିଗରେ ଏହା ଏକ ପଦକ୍ଷେପ।